ଏ ହେଉଛି କଳିଯୁଗ। କଳ୍କି ଅବତାରରେ ସ୍ୱୟଂ ଜଗନ୍ନାଥ ଖଣ୍ଡିଆ ହାତ, ଖଣ୍ଡିଆ ଗୋଡ଼, କାନ ନାହିଁ, ଆଖିର ପତା ନାହିଁ, ବସିଛନ୍ତି ଶ୍ରୀ ମନ୍ଦିରରେ, ବଡ଼ ଦେଉଳରେ। କିନ୍ତୁ ହାତ ନଥାଇ ମଧ୍ୟ ସୁଦୀର୍ଘ ହାତ, ପାଦ ନଥାଇ ମଧ୍ୟ କାଞ୍ଚି ଅଭିଯାନରେ ଯାଇ ଯୁଦ୍ଧ କରି ରାଜାଙ୍କୁ ଜିତେଇ ଦେଇଥିଲେ। ହାତ ନାହିଁ କିନ୍ତୁ ଦାସିଆଠୁ ନଡ଼ିଆ ଗ୍ରହଣ କରିଥିଲେ। ହାତ ବଢ଼ାଇ ଦାସିଆଠୁ ନଡ଼ିଆ ଗ୍ରହଣ କରିଥିଲେ। ଆଖି ପତା ଏଇଥିପାଇଁ ନାହିଁ, ଯଦି ସେ ଆଖି ପତା ନିମିଷକ ପାଇଁ ମାରିଦେବେ ତାହେଲେ ସାରା ବ୍ରହ୍ମାଣ୍ଡରେ କ'ଣ ହେଉଛି ସେଇ ମୁହୂର୍ତ୍ତକ ପାଇଁ ସେ ଜାଣିପାରିବେ ନାହିଁ। ତେଣୁ ତାଙ୍କର ଆଖି ପତା ନାହିଁ। ଆଖି ପତା ଥିଲେ ସିନା ସେ ବନ୍ଦ କରିବେ, ଆଉ ନିମିଷକ ମଧ୍ୟରେ କ'ଣ ଘଟିଗଲା ଜାଣିପାରିବେନି। ତେଣୁ ଆଖିର ପତା ସେ ରଖିନାହାନ୍ତି। ତେଣୁ କଳିଯୁଗରେ କେବଳ ଗୋଟିଏ ସତ, ସେ ହେଉଛନ୍ତି ଜଗନ୍ନାଥ। ଆମେ ପ୍ରଭୁ ଜଗନ୍ନାଥଙ୍କ ନାମ କୀର୍ତ୍ତନ କରିବା, ରାମ ନାମ କୀର୍ତ୍ତନ କରିବା, ମା ମା କୀର୍ତ୍ତନ କରିବା, ଯାହାଦ୍ୱାରା ଆମେ ସତ୍ ମାର୍ଗରେ ଚାଲିପାରିବା। ସତ୍ ମାର୍ଗରେ ଚାଲିବା ଦ୍ୱାରା ଆମେ ସୁଫଳ ପାଇବା। ଆମର ପଜିଟିଭ୍ ଆଡ଼କୁ ଆମର ଗତି ନିଶ୍ଚିତ ହୋଇ ଚାଲିବ। ଏଣୁ ଆସନ୍ତୁ ଆମେ ରାମ ନାମ କୀର୍ତ୍ତନ କରିବା, ଜଗନ୍ନାଥଙ୍କ ନାମ କୀର୍ତ୍ତନ କରିବା, ମା ମା ଭଜନ କରିବା। ଧନ୍ୟବାଦ।